भाई एटा कौन करछ ଆମର ଘାଣ୍ଟ ପାଇଁ ଚିଙ୍ଗୁଡ଼ି ଭଜା ଚାଲିଛି। कौ कैटरिंग काम करछ ଆମର ଗାୟତ୍ରୀ କାଟି केते वर्ष ହେଲା କଲଣି ମୁଁ 17 ବର୍ଷ ହେଲା ଅଛି ତାଙ୍କ ପାଖରେ। मालिक कौन किनते सब भल मंद ମାଲିକ ତ ସବୁଥର ବଢ଼ିଆ ଆଉ ପଇସା ଯେମିତି କାମ ସେମିତି ଷ୍ଟାଫ୍ ସେମିତି ଭଲ କୌଣସିରେ ଅସୁବିଧା ନାହିଁ। ଆଉ ଆମର ଆଉ ଜଣେ ମିସ୍ତ୍ରୀ ପଚାରିया ହଁ ଆମର ଶୀର୍ଷ ଭାଇନା ଏଟା କଣ କରୁଛ ମାଲିକ କଣ କିनते ଭଲ ମନ୍ଦ କହିଲ ଟିକେ ବର୍ତ୍ତମାନ 2500 ଲୋକର କାମ ଚାଲିଛି ଓକେଜନ ମଣ୍ଡପ ଆମର ପୁରୀ ବାଇପାସ୍ ଆମର ମସଲା ଚାଲିଛି ସିଦ୍ଧାନ୍ତ ଭାଇ ଆମର ବୁଦ୍ଧିଆ ଭାଇଟି ହଁ ଇଏ ହେଲା ବାଇଗଣ ଡଲମା। ଡୋଲମା ମସଲା କରୁଛି ନା କଣ ହଁ ଆମର ମଟର ମସଲା ରେଡି ହେଇକି ଅଛି ଆମର ନିର ଭାଇନା କଙ୍କଡ଼ା ବର୍ତ୍ତମାନ ସିଝଉଛନ୍ତି 2 କୁଇଣ୍ଟାଲ କଙ୍କଡ଼ା ଆଜି ଅଛି ଆମର।